ମହାପ୍ରଭୁ ଏହି ସମୟରେ ଚାଚେରୀ ବେଶରେ ବିଭୂଷିତ ହୋଇଥାନ୍ତି। ଚାଚେରୀ ବେଶ ହେଉଛି ବସନ୍ତକାଳୀନ ଏକ ମନୋରମ ବେଶ। ଏହି ବେଶରେ ଠାକୁରମାନେ ଲାଲ ବସ୍ତ୍ର ପରିଧାନ କରିଥାନ୍ତି ଏବଂ 30 ମୂର୍ତ୍ତି ସୁବର୍ଣ୍ଣର ଅଳଙ୍କାର ଧାରଣ କରିଥାନ୍ତି, ଯଥା କମରପଟି ଧାରଣ କରିଥାନ୍ତି, କୁଣ୍ଡଳ ଧାରଣ କରିଥାନ୍ତି, ଚନ୍ଦ୍ରିକା ଧାରଣ କରିଥାନ୍ତି ଏବଂ ସବୁଠାରୁ ବଡ଼ କଥା ସେ ନଳୀଭୁଜ ଧାରଣ କରିଥାନ୍ତି। ଏଇଭଳି ଭାବରେ ସୁବର୍ଣ୍ଣର 30 ମୂର୍ତ୍ତି ଅଳଙ୍କାରରେ ବିଭୂଷିତ ହୋଇ ସେ ଅତି ସୁନ୍ଦର ଦିଶନ୍ତି। ଏବଂ ଏହି ଲାଲ ବର୍ଣ୍ଣ ହେଉଛି ଅବିରର ବର୍ଣ୍ଣ। ଏହି ଅବିରର ବର୍ଣ୍ଣରେ ଭଗବାନ ବିଭୂଷିତ ହୁଅନ୍ତି। ଇଏ ହେଉଛି ବସନ୍ତ ବର୍ଣ୍ଣ, ତେଣୁ ବସନ୍ତ ବର୍ଣ୍ଣରେ ବିଭୂଷିତ ହୁଅନ୍ତି ଲାଲ ବସ୍ତ୍ର ପରିଧାନ କରି। ତା ସହିତ ଅବିର ମଧ୍ୟ ତାଙ୍କ ଉପରକୁ ଫିଙ୍ଗା ଯାଇଥାଏ ଏବଂ ଏଇ ଯେ ଯେତେବେଳେ ବେଶ ସରେ ସେତେବେଳେ ତାଙ୍କୁ ପଞ୍ଚୋପଚାର ଭୋଗ କରାଯାଏ।